ରାଜ୍ୟ କ୍ୟାବିନେଟ୍ର କିଛି ପ୍ରମୁଖ ନିଷ୍ପତ୍ତି ଥିଲା। 7ଟି ଏଜେଣ୍ଡା ଉପରେ ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଲା ପରେ ସେ ବିଷୟ ବିନ୍ଦୁ ଉପରେ ଅନୁମୋଦନ ରାଜ୍ୟର କ୍ୟାବିନେଟ୍ ଦେଇଛନ୍ତି। ତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁ ବାବଦରେ ବଜେଟ୍ ଆଲୋଚନା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମ୍ୟକ ସୂଚନା ଦେଇଥିଲେ। ତାର ସାମଗ୍ରିକ ଭାବରେ 8ଟି ବିଭିନ୍ନ ଦିଗ, ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ୍ ଲେବୁଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ୍ ଲେବୁଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ବଡ଼ ଯୋଜନା ହେଇଛି, ଅମ୍ବ୍ରେଲା ଯୋଜନା, ତା ତଳେ ବ୍ୟାପକ ଭାବରେ ମଇଁଷି ପାଳନ, ବ୍ୟାପକ ଭାବରେ ଗୋପାଳନ ଏବଂ ଗୋ ସମ୍ପଦର ବୀମା, ବୀମାରେ ଯେଉଁଥିରେ କି 85% ପର୍ଯ୍ୟନ୍ତ ବୀମା ରାଶି ସରକାର ଦେବା ଭଳିଆ ଏକ ସ୍ଥିତି ହେଇଛି, ଯେଉଁଥିରେ କି ମାତ୍ର 15% ଚାଷୀକୁ ଦେବାକୁ ପଡ଼ିବ। ବାଛୁରୀମାନଙ୍କୁ ଖାଦ୍ୟ, ତାଙ୍କର ସୁଷମ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ବାଛୁରୀମାନଙ୍କର ଯେଉଁ ତାଙ୍କର ପ୍ରପର ଗ୍ରୋଥ୍ ହେଲେ ଆଗାମୀ ଦିନରେ ତାଙ୍କର ପ୍ରଡକ୍ଟିଭିଟି ବଢ଼ିବ, ସେ ଦୃଷ୍ଟିକୋଣରୁ ବାଛୁରୀମାନଙ୍କର ଖାଦ୍ୟ, ବାଛୁରୀ ପାଳନ, ଯେଉଁମାନେ ସମବାୟ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲିନ୍ ପିରିୟଡ଼ରେ ତାଙ୍କୁ ସହାୟତାର ଘୋଷଣା, ଦୁଗ୍ଧ ଉତ୍ପାଦକ ଉତ୍ପାଦନ ଯେଉଁ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି, ତାଙ୍କୁ ସହାୟତାର କଥା ଏବଂ ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା ପାଇଁ ଆଉ କିଛି ଯୋଜନା, ତାର ଆର୍ଥିକ ବରାଦ, ସେ କଥା ବି ଆଲୋଚନା ହେଇଛି। ଏବଂ ବିଶେଷ କରିକି ଫଡର ଚାଷ ପାଇଁ, ଯେଉଁ ଘାସ ଗାଈମାନଙ୍କ ପାଇଁ ଯେଉଁ ଫଡର ଚାଷ ହେବା କଥା, ଫଡର ଚାଷ ପାଇଁ ବି ବିଭିନ୍ନ ପ୍ରକାରର ଇନସେଣ୍ଟିଭ୍ ଇତ୍ୟାଦି, ଏସବୁ କଥାକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା, ସମ୍ପୂର୍ଣ୍ଣ ରୂପେ ଗୋପାଳନର ଏକ କମ୍ପ୍ରିହେନ୍ସିଭ୍ ଯୋଜନା ରାଜ୍ୟ ସରକାର। ଏକ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଏକ ଐତିହାସିକ ଯୋଜନା ହେବ ଏବଂ ଏଥିରେ ବାସ୍ତବରେ ଗ୍ରାମାଞ୍ଚଳରେ ଗୋପାଳନ ପାଇଁ, ମଇଁଷି ପାଳନ ପାଇଁ ଏକ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିବ, ଯାହାଫଳରେ ଗ୍ରାମାଞ୍ଚଳର ରୋଜଗାର ବୃଦ୍ଧି ପାଇଁ ଯେଉଁ ଯୋଜନା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇଁ ଏକ ବ୍ୟାପକ ରାସ୍ତା ତିଆରି କରିବ ଏବଂ ସ୍ପଷ୍ଟ ଭାବରେ ରୋଜଗାର ବୃଦ୍ଧି ପାଇଁ ଏକ ସକ୍ଷମତାର ଯେଉଁ ରାସ୍ତା, ସେ ରାସ୍ତା ତିଆରି କରିବ। ତେଣୁକରି ଏ ଯୋଜନାରେ 5 ବର୍ଷରେ, ଆଗାମୀ 5 ବର୍ଷ ଭିତରେ 1423 କୋଟି ଟଙ୍କାର ଏକ ଇନସେଣ୍ଟିଭ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେଥିରେ ସହଯୋଗର ରାଶି ଚାଷୀମାନଙ୍କୁ ଦେବା, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ତାକୁ ଦେବା, ଏଥିପାଇଁ ଆଜି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଲା ପରେ ତାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି ଏବଂ ଖୁବ୍ ଶୀଘ୍ର ଏ ଯୋଜନାର ପୁରା ରୂପାନ୍ତରଣ ହେବ। ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଛି, ଗ୍ରାମାଞ୍ଚଳର ଚାଷୀମାନଙ୍କୁ, ଦୁଗ୍ଧ ଚାଷୀ ଯେଉଁମାନେ ଏବଂ ଆଗାମୀ ଦିନରେ ଯେଉଁମାନେ ଦୁଗ୍ଧ ଚାଷ କରିବାକୁ, ଗୋପାଳନ ଇତ୍ୟାଦି ଇତ୍ୟାଦି କରିବାକୁ ଚାହିଁବେ, ସେମାନଙ୍କୁ ବ୍ୟାପକ ସଂଖ୍ୟାରେ ସହାୟତା ମିଳିବ ଏବଂ ବ୍ୟାପକ ଭାବରେ ତାଙ୍କୁ କେବଳ ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ସହିତ ସୁରକ୍ଷା, ସୁରକ୍ଷା ସହିତ ଇନସେଣ୍ଟିଭ୍ସ ଏବଂ ତା ସହିତ ଓମ୍ଫେଡ଼କୁ ସଶକ୍ତ ଏଥିପାଇଁ କରାହେଉଛି ଯେ ତାଙ୍କର ବିକ୍ରୟ କ୍ଷେତ୍ରରେ ବି, ଦୁଗ୍ଧ ବିକ୍ରୟ କ୍ଷେତ୍ରରେ ବି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସବୁ ଦିଗକୁ ଆଖି ଆଗରେ ରଖା ହେଇକି ଏକ ଐତିହାସିକ ଯୋଜନା ପ୍ରସ୍ତୁତ ହେଇଛି ଏବଂ ତାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ପ୍ରାପ୍ତ ହେଇଛି।